ପରିଣତ ବୟସରେ ନିଜ ଇଚ୍ଛା ଶକ୍ତିକୁ ବାସ୍ତବତାରେ ରୂପାନ୍ତରଣ କରିଛନ୍ତି ବନଲତା। ବୟସର ଅପରାହ୍ନରେ ଭଳିକି ଭଳି ସୁଆଦିଆ ଆଚାର ପ୍ରସ୍ତୁତ କରି ପ୍ରଶଂସା ସାଉଣ୍ଟୁଛନ୍ତି ଦମ୍ପତି। ଏ ଚିତ୍ର ଦେଖି ଆପଣଙ୍କ ମୁହଁରେ ପାଣି ଆସି ଯାଉଥିବ। ଆଜ୍ଞା ହଁ, ଏମିତି ସୁସୁଆଦିଆ ଆଚାରର ସ୍ୱାଦ ବାରିବା ପାଇଁ ବହୁ ଦୂର ସ୍ଥାନରୁ ଲୋକଙ୍କର ଛୁଟି ଥାଏ ସୁଅ। ଆମ୍ବ, କୋଳି, କରମଙ୍ଗା, ତେନ୍ତୁଳି, ଲେମ୍ବୁ, ଲଙ୍କା, ଆମ୍ବୁଲ, ଆମ୍ବ ସଢ଼ା ଏମିତି ବହୁ ପ୍ରକାରର ଆଚାର ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରନ୍ତି ବୃଦ୍ଧ ଦମ୍ପତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବର୍ଷକରେ କେବଳ ଶିବରାତ୍ରୀ ଦିନ ହିଁ ବିକ୍ରି କରନ୍ତି ଆଚାର। ଦୀର୍ଘ ଦଶ ବର୍ଷ ଧରି ଏହି ବ୍ୟବସାୟ ଆରମ୍ଭ କରି ମିଳିଛି ସନ୍ତୋଷ। ବାରିପଦା ସହର ନହରପଦା ୱାର୍ଡ ନମ୍ବର 11ର ବାସିନ୍ଦା ବନଲତା ସେନାପତି ଓ ସ୍ୱାମୀ ପ୍ରଫୁଲ୍ଲ ସେନାପତି ଶିବରାତ୍ରୀ ପୂର୍ବରୁ ଦୁହେଁ ମିଳିମିଶି ଏହି ସୁଆଦିଆ ଆଚାର ତିଆରି କରିଥାନ୍ତି। କେବଳ ଶିବରାତ୍ରୀର ଗୋଟିଏ ଦିନରେ ଏହାକୁ ବିକ୍ରି ପାଇଁ ଆଣିଥାନ୍ତି ଦୁହେଁ। ଗୋଟିଏ ଦିନରେ ପ୍ରାୟ ସବୁ ଆଚାର ଶେଷ ହୋଇଯାଇଥାଏ ବୋଲି ପ୍ରକାଶ କରିଛନ୍ତି ଦମ୍ପତି। ଦଶ ବର୍ଷ ହେଲା ନା ଏ ଶିବଯାତ୍ରୀରେ କୁଳି ଆଚାର, ଆମ୍ବ ଆଚାର, ଆଉ ଆଚାର ଦୂରିଆ ଦୂରିଆରୁ ଆସିକି ନେଉଛନ୍ତି। ପରିଶ୍ରମ ତ ଅଛି ଆଉ ବନେଇ ତ ପରିଶ୍ରମ ହବନି ନା, ଉଠା ପକା ସବୁ ରଙ୍ଗ ତ ପ୍ରଫୁଲ୍ଲ ସେନାପତି। ଦଶ ବର୍ଷ ହେଲା ନା ଏଠି ଶିବଯାତ୍ରୀର ଆଉ ଦାମଦର ଦୁଇ ଜାଗା ମୁଁ ବିକ୍ରି କରେ। କୁଳି ଆଚାର, ଲେମ୍ବୁ ଆଚାର, ଲଙ୍କା ଲେମ୍ବୁ ଆଚାର, ଓଉ ଆଚାର, କରମଙ୍ଗା ଆଚାର, କୁଳି ଆଉ ଲେମ୍ବୁ ଆଚାର ପ୍ରତିବର୍ଷ ଲୋକ ଆସିକି ନିଅନ୍ତି, ଖୋଜି ଖୋଜିକି ଆସିକି ପ୍ରତିବର୍ଷ ନିଅନ୍ତି। ନା ଅଶୋକ ସାହୁ, ଘରଟା ପାଖରେ ବାରିଣୀ ମନ୍ଦିର, ଏଠି ବାରିଣୀ ମନ୍ଦିର ପାଇଁ ଗାଧୋଇବାକୁ ଆସେ, ଏଠି ଆଚାର ନେଇକି ଆସେ। ବର୍ଷରେ ଏଥର ଥରେ ତ ମାତ୍ର ଆଚାର ଆସେ, ଆଚାର ତ ମୁଁ ଖାଏନି, ଘରେ ସବୁ ଫ୍ୟାମିଲି ସବୁ ଖାଆନ୍ତି। ମଧୁବନ ବାରୁଣୀ ସ୍ଥିତ ବାରୁଣେଶ୍ୱର ଶିବ ମନ୍ଦିର ପାଖରେ ଆଚାର ଦୋକାନ ଲଗାଇବା ସହିତ ସେଠାରେ ମହାବଳୀ ପ୍ରଭୁ ଶିବଶଙ୍କରଙ୍କର ଠାରେ ଦୀପ ଜାଳିଥାନ୍ତି। ବାରିପଦାରୁ ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏଲ ନ୍ୟୁଜ।